ଆଜି ଆମେ ସୁଭଦ୍ରା ଯୋଜନା ବିଷୟରେ ଜାଣିବା। ସୁଭଦ୍ରା ଯୋଜନାରେ 21 ରୁ 60 ବର୍ଷର ମହିଳାମାନେ ଉପକୃତ ହେବେ। 1/7/2024 ସୁଦ୍ଧା 21 ବର୍ଷ ହୋଇଥିବ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ରାସନ କାର୍ଡ଼ ଥିବା ମହିଳାମାନେ ଉପକୃତ ହେବେ। ରାସନ କାର୍ଡ଼ ନଥିଲେ ମଧ୍ୟ ବାର୍ଷିକ ଆୟ ଯଦି 2.5 ଲକ୍ଷରୁ କମ୍ ହୋଇଥିବ ତେବେ ଆବେଦନ କରିପାରିବେ। ଏହି ଯୋଜନା କେବଳ ବିବାହିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ପରିବାରରୁ ଜଣେ ମାତ୍ର ସଦସ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହା ବ୍ୟତୀତ ଅଙ୍ଗନବାଡ଼ି କର୍ମୀ, CRP, MBK, ଆଶାକର୍ମୀ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ। ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଆଧାର ସଂଯୋଗ ଥିବା, ମୋବାଇଲ ନମ୍ବର ସକ୍ରିୟ ଥିବା ଆବଶ୍ୟକ, ଉକ୍ତ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଏହି ଆକାଉଣ୍ଟଟି ସକ୍ରିୟ ଥିବା ଆବଶ୍ୟକ।